ଆପଣ 60 ବର୍ଷ ହେବା ପର୍ଯ୍ୟନ୍ତ ଦେହରେ କେବେ ବି କମଜୋରି ଆସିବ ନାହିଁ। ଆଉ ଆପଣ ସେହି 60 ବର୍ଷ ଏକ ଯୁବକ ସୁଲଭ ପରି ସହବାସର ଆନନ୍ଦକୁ ଖୁବ୍ ସହଜରେ ଉଠାଇ ପାରିବେ। ହଁ ଫ୍ରେଣ୍ଡସ୍, ଆପଣ ବିବାହ କରିଥାନ୍ତୁ ବା ନ କରିଥାନ୍ତୁ, ବା ବିବାହ ପୂର୍ବରୁ ଅତ୍ୟଧିକ ହସ୍ତମୈଥୁନ କାରଣରୁ ହେଉ ବା ବିବାହ ପରେ ଅତ୍ୟଧିକ ସହବାସ କାରଣରୁ ହେଉ, ଆପଣ କେବେ ବି ଶରୀରରେ କମଜୋରିକୁ ଅନୁଭବ କରିପାରିବେନି। କାହିଁକି ନା ଯଦି ଆପଣ ଏହି ଗୋଟେ ଜିନିଷକୁ କେବଳ 1 ଗ୍ରାମ ହିସାବରେ କ୍ଷୀର ସହିତ ନେବେ, ତେବେ ଆପଣଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ କେବେ ବି ଧାତୁରେ କମି ଆସିବନି। ଆପଣ ଯେତେବେଳେ ବି ନିଜ ପତ୍ନୀ ସହିତ ସହବାସ କରିବା ପାଇଁ ଯାଉଛନ୍ତି, ଆଉ ପତ୍ନୀ ସହିତ ସହବାସ କରିସାରିବା ପରେ ହିଁ ଏ ଜିନିଷକୁ ଆପଣ ନେବେ। ମନେ ରଖ ଯେ ଏ ଜିନିଷ ଆପଣ କେବଳ ସହବାସ କରିସାରିବା ପରେ ହିଁ ନେବେ, ନା କି ଆପଣ ଏ ଜିନିଷକୁ ସହବାସ ପୂର୍ବରୁ ହିଁ ନେବେ। ଆପଣ ଯେତେବେଳେ ବି ସହବାସ କରିବାକୁ ଯାଆନ୍ତୁ, ଯେତେବେଳେ ଆପଣଙ୍କର ସହବାସ ଶେଷ ହୋଇଯିବ ଆଉ ଆପଣ ଆନନ୍ଦକୁ ଉପଭୋଗ କରିସାରିବେ, ତାପରେ ଯାଇ ଏ ଜିନିଷକୁ ଆପଣ ନେବେ। ଯାହାଦ୍ୱାରା ସହବାସ କରିବା ଫଳରେ ଆପଣଙ୍କ ଶରୀରରୁ ଯେତିକି ବି ଉର୍ଜା ବାହାରି ଯାଇଥିବ ତାହା ଖୁବ୍ ଶୀଘ୍ର ଭରଣା ହୋଇଯିବ ଆଉ ଶରୀରରେ କେବେ ବି ଥକାପଣ ଲାଗିବନି। ଆଉ ଦ୍ୱିତୀୟ ଥର ଯେତେବେଳେ ବି ଆପଣ ସହବାସ କରିବା ପାଇଁ ଯିବେ, ଆପଣ ଠିକ୍ ସମାନ ଭାବରେ ପୂର୍ବ ପରି ସହବାସର ଆନନ୍ଦକୁ ଉଠାଇ ପାରିବେ। ଏ ଔଷଧକୁ ଆପଣ ଡେଲି ଖାଇବାକୁ ମଧ୍ୟ ପଡ଼ିବନି। ଆପଣ ଯେଉଁଦିନ ସହବାସ କରିବେ ବା ଯେଉଁଦିନ ହସ୍ତମୈଥୁନ କରିବେ, ଆପଣ ସହବାସ କରିସାରିବା ପରେ ଯାଇକି ଖାଇବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏ ଔଷଧକୁ ଆପଣ କିପରି ଭାବରେ ବନେଇବେ ସେ ବିଷୟରେ ମଧ୍ୟ ଜାଣିନେବା। ଏ ଔଷଧ ବନେଇବା ପାଇଁ ଆପଣଙ୍କୁ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ସବୁକୁ ଆପଣ ଖୁବ୍ ସହଜରେ କୌଣସି ଚେରମୂଳି ଦୋକାନରୁ ଖୁବ୍ ଆରାମରେ ପାଇଯିବେ। କୌଣସି ବି ଚେରମୂଳି ବିକ୍ରି ହେଉଥିବା ଆୟୁର୍ବେଦ ଦୋକାନକୁ ଗଲେ ଏ ସବୁ ସାମଗ୍ରୀ ଆପଣ ଖୁଚୁରାରେ ମଧ୍ୟ ପାଇବେ। ତେବେ ଏ ଔଷଧକୁ ବନେଇବା ପାଇଁ ଆପଣ 5 ଗ୍ରାମରେ ମକରଧ୍ୱଜ, 5 ଗ୍ରାମର ସ୍ୱର୍ଣ୍ଣଭସ୍ମ ଆଉ 10 ଗ୍ରାମର ଆପଣଙ୍କୁ ଅଶ୍ୱଗନ୍ଧାରେ ହିଁ ଆବଶ୍ୟକ ପଡ଼ିବ। ଆପଣଙ୍କୁ ଯଦି ଏହି ଔଷଧ ଅଧିକ ଆବଶ୍ୟକତା ହୋଇଥାଏ, ତେବେ ଆପଣ ଠିକ୍ ଏହି ଅନୁପାତରେ ହିଁ ଅଧିକ ସାମଗ୍ରୀକୁ ଆଣିବେ। ଆଉ ଯଦି ଅଶ୍ୱଗନ୍ଧା ଆପଣଙ୍କୁ ପାଉଡର ଆକାରରେ ନ ମିଳେ, ତେବେ ଆପଣ ଅଶ୍ୱଗନ୍ଧା ଚେରକୁ ଆଣିବା ପରେ ତାକୁ ଖୁବ୍ ଭଲ ଭାବରେ କୁଟି ସେ ସବୁକୁ ସମାନ ଭାବରେ ଏକାଠି କରିନିଅନ୍ତୁ। ଆଉ ତାକୁ ଆପଣ ଗୋଟେ ସଫା ଡବା ହେଉ କିମ୍ବା ସଫା କାଚ ବୋତଲରେ ଭରି ରଖନ୍ତୁ। ଆଉ ତାପରେ ଆପଣ ଯେତେବେଳେ ବି ସହବାସ କରନ୍ତୁ ନା କାହିଁକି, ଆପଣ ସହବାସ କରିସାରିବା ପରେ ଏହି ଆୟୁର୍ବେଦିକ ଗୁଣ୍ଡକୁ ଆପଣ ଅଧ ଛୋଟ ଚାମଚ ହେଉ କିମ୍ବା ମାପରେ ଆପଣ 1 ଗ୍ରାମର ଗୁଣ୍ଡକୁ ନେଇ ତାକୁ ଉଷୁମ କ୍ଷୀରରେ ପକାଇକି ପିଅନ୍ତୁ। ଆଉ ତାପରେ ଆପଣ ଦେଖିବେ ସକାଳ ହେବା ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଆଉ କୌଣସି ବି ଥକାପଣ ରହିନଥିବ ଆଉ ସବୁ କମଜୋରି ଖୁବ୍ ଶୀଘ୍ର ଦୂର ହୋଇଯିବ। ଦେଖିବେ ଆପଣଙ୍କ ଶରୀରରେ ଯେତିକି ବି ଉର୍ଜା ଖର୍ଚ୍ଚ ହୋଇଥିବ, ସେ ସବୁ ଉର୍ଜା ଆପଣଙ୍କ ଶରୀରରେ ପୁନର୍ବାର ସଂଗଠିତ ହେବାକୁ ଲାଗିବ।